ସାରା ବିଶ୍ୱରେ କରୋନା ସଂକ୍ରମଣର ଲଢ଼େଇ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥିବା ବେଳେ ଲକଡାଉନ୍ ସମୟରେ ଘରୁ ଲୋକେ ବାହାରି ପାରୁନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସାଧାରଣ ଦିନମଜୁରିଆ ଖଟିଖିଆ ଅସହାୟଙ୍କ ମୁହଁରେ ହସ ଫୁଟାଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତ ଅଙ୍ଗେଇଟିଆ ଗ୍ରାମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ତଥା ଟ୍ରଷ୍ଟର ମେମ୍ବରମାନେ ଗରିବ ଖଟିକିଆ ଅସହାୟମାନଙ୍କୁ ଆଜିକୁ 15 ଦିନ ହେବ ଜିଲ୍ଲାର ବିଭିନ୍ନ ଗାଁ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ କରୋନା ମହାମାରୀକୁ କିଭଳି ସତର୍କ ରହିବାର ବାର୍ତ୍ତା ଦେଉଥିବା ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଟ୍ରଷ୍ଟ ପ୍ରୟାସ ଜାରି ରଖିଛନ୍ତି ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ମଣିଷ ମୁହଁରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତଥା ଟ୍ରଷ୍ଟର ସମ୍ପାଦକ କିକୁ ଭାଇ ଏବଂ ଲିକୁ ଭାଇଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ବର ରାଜ୍ୟରେ ରହୁଥିବା ଲୋକମାନଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଥିବା କହିଛନ୍ତି ଟ୍ରଷ୍ଟର ସମ୍ପାଦକ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଜିତ କୁମାରଙ୍କ ରିପୋର୍ଟ, ଉତ୍କଳ ଖବର।